ବିକ୍ରମାରକୁ ଗିରଫ କରିବା ଆମର ଦାବି ଆମର ଦାବି ଆମର ଦାବି ବିକ୍ରମାରକୁ ତମ ଗୁଣ୍ଡାଗିରି ଚାଲିବ ନାହିଁ ଚାଲିବ ନାହିଁ ଚାଲିବ ନାହିଁ ବିକ୍ରମାରକୁ ତମ ଗୁଣ୍ଡାଗିରି ଚାଲିବ ନାହିଁ ଚାଲିବ ନାହିଁ ଚାଲିବ ନାହିଁ ଖନ୍ତୁ ଗତକାଲି ଯେଉଁ ନିର୍ବାଚନ ହେଇଛି ସେଠି ଜିଲୁଣ୍ଡି ପଞ୍ଚାୟତର ଅଗଝୋଳ ଗ୍ରାମରେ ଯେଉଁଭଳି ଭାବରେ ଏଠି ଆମର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ତାଙ୍କର ସହଯୋଗୀମାନେ ପଶି ଆମର ଯିଏକି ପ୍ରାର୍ଥୀ ଥିଲେ ଅଯୋଧ୍ୟା ମହାପାତ୍ର ଏବଂ ଆମର ରବୀନ୍ଦ୍ର ଗୌଡ଼ ଜିଲ୍ଲା ପରିଷଦ ପ୍ରାର୍ଥୀ ସମୀ ସଭ୍ୟ ପ୍ରାର୍ଥୀ ସରପଞ୍ଚ ପ୍ରାର୍ଥୀ ତାଙ୍କୁ ଧମକାଇବା ଚମକାଇବା ସହିତ ମାଡ଼ ମାରିବା ସହିତ ଏଜେଣ୍ଟକୁ ବୁଥ୍ରୁ ଧକ୍କା ମାରି ବାହାର କଲେ ଏବଂ ସେଇଠି ବୁଥ୍ କ୍ୟାପଚରିଂ କଲେ ଯେଉଁଟାକି ଅଗଝୋଳ ଗ୍ରାମର 16, 17, 18 ନମ୍ବର ବୁଥ୍ ତାକୁ କ୍ୟାପଚର କଲେ ଏବଂ ସମସ୍ତଙ୍କୁ ଡରେଇ ଧମକେଇ ଆମର କିଛି ସ୍ଥାନୀୟ ନେତା ବରିଷ୍ଠ ନେତା ବିନାୟକ ତ୍ରିପାଠୀ ଥିଲେ ଆମର ନୀଳମାଧବ ପାତ୍ର ଥିଲେ ଏବଂ ସନ୍ତୋଷ ତିଆଡ଼ି ଏଭଳି ସେମାନେ ଯେଉଁମାନେ ଜିଲ୍ଲାର କାର୍ଯ୍ୟକର୍ତ୍ତା ତାଙ୍କୁ ମଧ୍ୟ ତାଙ୍କର ଲୋକମାନେ ଏବଂ ନିଜେ ବିକ୍ରମ ବାବୁ ତାଙ୍କୁ ମାଡ଼ ମାରିଛନ୍ତି ତା'ର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି କାଲି ଥାନାରେ ଏଫ୍ଆଇଆର୍ ଦେଇଛି ଏବଂ ଏଫ୍ଆଇଆର୍ ମଧ୍ୟ ରୁଜୁ ହୋଇଛି ତେବେ ତାଙ୍କ ବିରୁଦ୍ଧରେ ବିଭିନ୍ନ ଦଫା ଲାଗିଛି ତେଣୁ ଆମେ ଆଜି ଏଠି ସବ୍ କଲେକ୍ଟରଙ୍କ ଅଫିସରେ ଆଜି ଯେଉଁ ଜନପ୍ରତିବାଦ ଦାବି କରୁଛୁ ଯେ ଆମର 2 କୋଟି ଦାବି ଅଛି ଯେ ସେଠି ଯେଉଁ ସେଭଳି କାର୍ଯ୍ୟ ଘଟାଇଲେ ମନ୍ତ୍ରୀ ଏବଂ ତାଙ୍କର ସହଯୋଗୀମାନେ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସେହି ବୁଥ୍ରେ ଯେଉଁ ରେଗିଂ ହୋଇଛି ସେହି ବୁଥ୍କୁ ପୁଣି ସାନି ନିର୍ବାଚନ ଯେଉଁ 3 କୋଟି ବୁଥ୍ ଅଛି ସାନି ନିର୍ବାଚନ ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେଉଁଭଳି ଯେଉଁ ସରକାର ଦେଣ୍ଡୁରା ବାଡ଼ାଉଛନ୍ତି ନିର୍ବାଚନ କମିଶନ ଯଦି ପ୍ରକୃତ ହୃଦଙ୍ଗମ ଯଦି ପ୍ରକୃତ ନିରପେକ୍ଷ ନିର୍ବାଚନ କରିବାକୁ ଚାହୁଁଛନ୍ତି ଏହି ଯେଉଁ ବିଭିନ୍ନ ଏଇ ଯେଉଁ ଘଟଣା ଘଟିଛି ଆକୁ ଯେଉଁ ହୃଦୟ ସ୍ପର୍ଶକାରୀ ଘଟଣା ଏବଂ ଅତ୍ୟନ୍ତ ନିନ୍ଦନୀୟ କଥା ଗଣତନ୍ତ୍ରରେ ଏଠି ସମ୍ପୂର୍ଣ୍ଣ ହତ୍ୟା ହୋଇଛି ତେଣୁ ନିର୍ବାଚନ କମିଶନ ନିରପେକ୍ଷ ଭାବରେ ଚିନ୍ତା କରି ଗଣତନ୍ତ୍ରର ସୁରକ୍ଷା ପାଇଁ ସେଠି ସାନି ନିର୍ବାଚନ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି।